ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଓଡ଼ିଶା ପୋଲିସ PMT driver ପାଇଁ ନିଯୁକ୍ତି ବାହାରି ଯାଇଛି, ଯେଉଁଟାକି ଆମ ଓଡ଼ିଶା ପୋଲିସ କଣ୍ଡକ୍ଟ କରୁଛି। ତ ଆଶା କରୁଛି ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ନିଶ୍ଚୟ ସେମାନେ ଫର୍ମଟେ ପକାନ୍ତୁ ଆଉ ନିଯୁକ୍ତି ପାଆନ୍ତୁ। ତ ଇଏ ହେଲା ଫୁଲ୍ ନୋଟିଫିକେସନ୍ଟା ଆସିଛି। ତ ଆପଣମାନେ ଫର୍ମ ପକାଇ ପାରିବେ 11/10/2024 ପୂର୍ବାହ୍ନ 10 ଘଟିକା ଠାରୁ 31/10/2024 ପୂର୍ବାହ୍ନ 5 ଘଟିକା ମଧ୍ୟରେ ଏହାକୁ ଫର୍ମ ପୂରଣ କରିପାରିବେ ବା ଫିଲ୍ଅପ୍ କରିପାରିବେ। ତ ଚାଲନ୍ତୁ, ୟାର ସବୁ ଏଲିଜିବଲ୍ କ୍ରାଇଟେରିଆ ସବୁ ବିଷୟରେ ଜାଣିବା ଆଉ କେତେ କ'ଣ ପୋଷ୍ଟ ଅଛି। ତ ପୋଷ୍ଟ ଦେଖିବା ପାଇଁ ଗଲେ ର୍ୟାଙ୍କ ଅଛି, ଗାଡ଼ି ଚାଳକ ୟୁଆର୍ ପାଇଁ ଅଛି 216ଟା ଏବଂ ଅନୁସୂଚିତ ଜାତି ଏସ୍ ସି ମାନଙ୍କ ପାଇଁ 51ଟା ଆଉ ଅନୁସୂଚିତ ଉପଜାତି ହେଲା 138ଟା, ମାନେ ଏସ୍ ଟି ମାନଙ୍କର 138, ଟୋଟାଲ୍ ମିଶି 405ଟା। ଆଉ ରହିଲା ଏସ୍ ସି ବି ସି। ଏସ୍ ସି ବି C ମାନେ ଯେଉଁ ତାଙ୍କର ଯେଉଁ ପୋଷ୍ଟ ନାହିଁ, ସେମାନେ ଚାହିଁଲେ ୟୁଆର୍ର ପୋଷ୍ଟ ନେଇପାରିବେ। ତ ସମସ୍ତେ ଏସ୍ ସି ବି ସି ପିଲା ବି ଏଇ ଫର୍ମକୁ ଫିଲ୍ଅପ୍ କରିପାରିବେ। ତ ଇଏ ଗଲା। ତ ଚାଲନ୍ତୁ, ୟାର ଶିକ୍ଷାଗତ ଯୋଗ୍ୟତା ସିମ୍ପଲି 10th pass ଯଦି କରିଛନ୍ତି ଆପଣ, ଏ ଫର୍ମକୁ ଆପଣ ଫିଲ୍ଅପ୍ କରିପାରିବେ। ତ ଏହାର ବୟସ ସୀମା ଅଛି 1/1/2024 ରିକ ସୁଦ୍ଧା ଯଦି 18 ବର୍ଷରୁ କମ୍ କିମ୍ବା 23 ବର୍ଷରୁ ଅଧିକ ହୋଇନଥିବା ଦରକାର। ଆଉ ଏସ୍ ଟି, ଏସ୍ ସି ମାନଙ୍କୁ ତ 5 ବର୍ଷ କୋହଳ କରାଯିବ। ଏବଂ ଶିକ୍ଷାଗତ ଯୋଗ୍ୟତା ମୁଁ ତ କହିଥିଲି, କେବଳ ଆପଣ ଯଦି 10th class pass କରିଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଆଉ ରହିଲା, ଆପଣଙ୍କ ଗାଡ଼ି ଲାଇସେନ୍ସ ଥିବା ଦରକାର, ହେଭି ଲାଇସେନ୍ସ ଥିବା ଦରକାର। ତ ସମସ୍ତଙ୍କ ପାଖରେ, ଯେଉଁମାନଙ୍କ ପାଖରେ ହେଭି ମୋଟରଟା ଭେହିକଲ୍ର ଲାଇସେନ୍ସ ଅଛି, ସେମାନେ ଏହାକୁ ଆରାମସେ ଆପ୍ଲାଏ କରିପାରିବେ। ତ ୟାର ତା ସହିତ ସେ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର ଏବଂ ସ୍ୱାସ୍ଥ୍ୟ ଭଲ ରହିଥିବା ଦରକାର। ତ ଏସବୁ ୟାର ୱେବସାଇଟ୍ରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ୟାର ସିଲେକ୍ସନ୍ ପ୍ରୋସେସ୍ ହେଲା, ଆମର ସବୁ ରହିଲା ପରୀକ୍ଷା, କେଉଁ ପରୀକ୍ଷା ଯେଉଁଠି ହେବ, ସେଇଟା ହେଲା ହେଉଛି ଗୋଟେ କୋରାପୁଟ, ଜୟପୁର, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଏଇ ଏତିକି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପରୀକ୍ଷା ହେବ। ତ ପରୀକ୍ଷା ହେବ ଯେ ଲିଖିତ ପରୀକ୍ଷା ପୂର୍ଣ୍ଣ ସଂଖ୍ୟା ହେଲା 50, ସମୟ ଅବଧି 60 ମିନିଟ୍। 50 ମାର୍କର ପରୀକ୍ଷା ହେବ 60 ମିନିଟ୍ ଭିତରେ। ଆଉ ୟାର ନେଗେଟିଭ୍ ମାର୍କ ଅଛି 0.25 ଆଉ ପ୍ରତ୍ୟେକ ଆନ୍ସର୍ ପାଇଁ 1 ମାର୍କ। ୟା ପ୍ରଥମେ ୟା କମ୍ପ୍ୟୁଟର ବେସ୍ଡ ପରୀକ୍ଷା ହେବ। ଏ ୱେବସାଇଟ୍ରେ ସବୁ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଲେ ସେ ଆପଣଙ୍କୁ ଜଣେଇ ଦିଆଯିବ। ତ ୟାର କ'ଣ କ'ଣ ସବୁ ସିଲାବସ୍ ଅଛି? ସାଧାରଣ ଜ୍ଞାନ, ବେସିକ୍ ଜିକେ, ଇଂରାଜୀ, ଓଡ଼ିଆ ଓ ଓଡ଼ିଆରୁ ଇଂରାଜୀ ଅନୁବାଦ, ଓଡ଼ିଆ ବ୍ୟାକରଣ, ଓଡ଼ିଆ grammar, logical reasoning, basic arithmetic, road safety including road signs, basic knowledge of vehicle and its maintenance, ଏଇସବୁ ବିଷୟରେ ଆପଣଙ୍କ ପରୀକ୍ଷାରେ ପଡ଼ିବ, ସିଲାବସ୍ରେ ଆସିବ। ତ ଏଇସବୁ ଆପଣ ନିଶ୍ଚିତ ଭାବେ ପଢ଼ିକି ଯାଆନ୍ତୁ ଏବଂ ଏକ୍ଜାମ୍ କ୍ଲିୟର୍ କରି ଗୋଟେ ଚାକିରିଟା ଆପଣଙ୍କର ଗୋଟେ ନେଇଯାଆନ୍ତୁ। ତ ଯେଉଁମାନେ ପକାଇବା ପାଇଁ ଇଚ୍ଛା ଅଛି କି ଓଡ଼ିଶା ପୋଲିସରେ ନିଯୁକ୍ତି ନେବା ପାଇଁ ଇଚ୍ଛା ଅଛି, ତ ସେମାନେ ନିହାତି ଏଇସବୁରେ ଭାଗ ନେଇପାରିବେ। ଆଉ ରହିଲା ଫିଜିକାଲ୍ ମାପ, ଏ ଶାରୀରିକ ମାପ। ଆପଣଙ୍କର you R candidate ଯଦି ହେଇଛନ୍ତି, ଆପଣଙ୍କର 168 ସେଣ୍ଟିମିଟର ହୋଇଥିବା ଦରକାର, 55 କେଜି ଆପଣଙ୍କର ୱେଟ୍ ହେଇଥିବା ଦରକାର। ଆଉ ଛାତି ମାପ ଯେଉଁଟାକି ବିନା ବିନା ଫୁଲାରେ 69 ସେଣ୍ଟିମିଟର, 79 ସେଣ୍ଟିମିଟର, ସରି, 79 ସେଣ୍ଟିମିଟର, ଆଉ ତାକୁ ଫୁଲେଇଲେ 5 ସେଣ୍ଟିମିଟର ଫୁଲେଇବେ, 84 ସେଣ୍ଟିମିଟର। ସେମିତି ଏସ୍ ଟି, ଏସ୍ ସି ମାନଙ୍କ ପାଇଁ ଏମିତି 163 ସେଣ୍ଟିମିଟର, 50 କେଜି ୱେଟ୍ ଏବଂ 76 ସେଣ୍ଟିମିଟର ବିନା ଫୁଲାରେ ଛାତି, 5 ସେଣ୍ଟିମିଟର ଫୁଲେଇ 81 ସେଣ୍ଟିମିଟର କରିବେ। ତ ଏଇସବୁ ରହିଲା। ଏବଂ 1600 ମିଟର ରନିଂ ହେବ 7 ମିନିଟ୍ ମଧ୍ୟରେ ଆରାମସେ। ଯେଉଁମାନେ ଏବେ ଏସ୍ ଏସ୍ ସି ଜିଡ଼ିର ଫିଜିକାଲ୍ ଦେଉଛନ୍ତି, ସେମାନେ ତ ଆରାମସେ କ୍ୱାଲିଫାଏ କରିନେଇଯିବେ। ବାସ୍, ଆପଣଙ୍କ ପାଖରେ କଥା ଏସବୁ ରହିଲା। ଆଉ କ'ଣ କ'ଣ ସବୁ ମେଡ଼ିକାଲ୍ ହେବ? ମେଡ଼ିକାଲ୍ କହିବାକୁ ଗଲେ ନକ୍ ନି, ଫ୍ଲାଟ୍ ଫୁଟ୍, Varicose vein, bow leg, squint in eye, poor vision, color blindness, flex finger। ତ ଏଇସବୁ ରହିବ ଆପଣମାନଙ୍କର। ଆଉ ଏନ୍ସିସି ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣଙ୍କୁ 2 ନମ୍ବର ଅତିରିକ୍ତ ବୋନସ୍ ମାର୍କ ଦିଆଯିବ। ଏଇସବୁ ରହିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଯେଉଁମାନେ ଇଚ୍ଛୁକ ଅଛନ୍ତି ଓଡ଼ିଶା ପୋଲିସରେ ଜଏନ୍ କରିବା ପାଇଁ, ତ ନିଶ୍ଚିତ ଭାବେ ଗୋଟେ ଫର୍ମଟେ ପକାନ୍ତୁ ଏବଂ ଫର୍ମ ପକାଇ ଆପଣ ରିଟିନ୍ ପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ରିଟିନ୍ରେ ଭଲ ମାର୍କ ରଖି ଆପଣ ଏକ୍ଜାମ୍ କ୍ୱାଲିଫାଏ କଲେ ନିଶ୍ଚିତ ରୂପେ ଆପଣ ଗୋଟେ ଜବ୍ ପାଇପାରିବେ। ଏଇସବୁ ଥିଲା ଆଜିର ଇନଫର୍ମେସନ୍ ଓଡ଼ିଶା ପିଏମ୍ଟି ଡ୍ରାଇଭର ରିକ୍ରୁଟମେଣ୍ଟ ପାଇଁ ଫୁଲ୍ ଡିଟେଲ୍ସ। ଯଦି କିଛି ଛାଡ଼ି ଦେଇଯାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।